ଜନ୍ମଦିନ ସ୍ପେଶାଲ ମଣ୍ଡା ପିଠା କରିବା ପାଇଁ ଗତକାଲି ରାତିରୁ ଅରୁଆ ଚାଉଳ ବତୁରେଇ ଦେଇଥିଲି। ସକାଳୁ ଉଠି ଚାଉଳକୁ ଭଲ ଭାବରେ ଧୋଇ ଧାଇ ଗୁଡ଼ି ଛଣା ଦେଇ ପ୍ଲେନ୍ କରି ପେଷ୍ଟ ବନେଇ ନେଇଥିଲି। ଏଇଭଳି ଭାବରେ ପାଣି କରି ମୋର ପିଠଉ ହେଇଯାଇଥିଲା। ତାପରେ ଚୁଟକି ମାରି ଦୁଇଟା ନଡ଼ିଆକୁ ଫଟେଇ ଦେଇଥିଲି। ନଡ଼ିଆ ଫଟେଇବାରେ ଚୁଟକି କାମ ଦେଇଥିଲା, କିନ୍ତୁ ନଡ଼ିଆ କୁରିବା ବେଳକୁ ମୋ ଚୁଟକି କାମ ଦେଇନଥିଲା। 42 ଡିଗ୍ରୀ ସେଲସିୟସରେ ବସି ନଡ଼ିଆ ଦୁଇଟାକୁ କୋରିଲି। ତାପରେ ନଡ଼ିଆ ପୁର ପାଇଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଦେଲି। ତାପରେ ନଡ଼ିଆକୁ ପକାଇ ଭଲ ଭାବରେ ଭାଜି ଦେଇଥିଲି। ତାପରେ ସେଥିରେ ଖଣ୍ଡେ ଅଦାକୁ କୁରି ଦେଇଥିଲି। ତାପରେ କିଛି ଗୁଡ଼ ଦେଇ ଭଲ ଭାବରେ ପୁର ଝୁଣଝୁଣିଆ କରି ବନେଇ ନେଇଥିଲି। ଏଇ ଅଦା ଦେଲେ ନଡ଼ିଆରେ ମଣ୍ଡା ପିଠାରେ ବହୁତ ବଢ଼ିଆ ବାସ୍ନା ଆସେ। ବିଶେଷ କରି ବାସି ମଣ୍ଡା ଯଦି ଖାଇବା, ସେଥିରେ ଅଦାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ମୋ ବୋଉଠୁ ଶିଖିଛି। ଏବେ ଖଳି ପାଇଁ ଆବଶ୍ୟକ ପରିମାଣରେ ପାଣି ଦେଲି। ସେଥିରେ ଅଳ୍ପ ଟିକେ ଲୁଣ ଦେଲି। ଗୋଟେ ଚାମଚ ଘିଅ ଦେଇ ସାରିଲା ପରେ ଏଇ ଯେଉଁ ପିଠଉ ରଖିଥିଲି, ପିଠଉରୁ 4-5 ଚାମଚ ଦେଇ ପ୍ରଥମେ ଆକୁ ଆଉଟିଲି। ପ୍ରଥମ ପିଠଉଟା ସିଝିଗଲେ ଦେଖନ୍ତୁ କେତେ ବଢ଼ିଆ ଟ୍ରାନ୍ସପରେଣ୍ଟ କଲର୍ ଆସିଯିବ। ପ୍ରଥମ ପିଠଉଟା ସିଝିଗଲା ପରେ ରେଷ୍ଟ ଯେତିକି ପିଠଉ ରଖିଥିଲି, ତା ଦେହରେ ଢାଳିଦେଲି। ଏହାଦ୍ୱାରା ଆମ ମଣ୍ଡା ପିଠାର ମାନେ ଖଳିଟା ବହୁତ ବଢ଼ିଆ ହୁଏ ଆଉ କେବେ କଞ୍ଚା ରହିବନି ଖଳି। ଖଳି ବହୁତ ଭଲ ଭାବରେ ସିଝିଯିବ। ଏଇଭଳି ଭାବରେ ଭାଗ ଭାଗ କରି ଖଳିକୁ ଭଲ ଭାବରେ ସିଝେଇ ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଥିଲା। ତାପରେ କିଛି ସମୟ ପାଇଁ ତାକୁ ଢାଙ୍କିକି ରଖିଦେଇଥିଲି। 10 ମିନିଟ୍ ପରେ ଖଳି ଭଲ ଭାବରେ ସିଝି ଯାଇଥିଲା। ଖଳି ସିଝିଗଲା ପରେ ତାକୁ ଥଣ୍ଡା କରିସାରି ଅଟା ଚକଟିଲା ଭଳିଆ ପାଣି ହାତ କରି ଭଲ ଭାବରେ ଚକଟି ଦେଇଥିଲି। ଯେତେ ଖଳିକୁ ଆମେ ଚକଟିବା, ପିଠା ସେତେ ନରମ ହେବ, ସେତେ ସ୍ମୁଥ୍ ହେବ। ତାପରେ ଗୋଟେ ଗୋଟେ କରି ପିଠା ବଳି ନେଇଥିଲି। ମଣ୍ଡା ପିଠା ଗଢ଼ିବା, ବଳିବା କେତେ ସହଜ ତ ଆପଣମାନେ ଜାଣିଛନ୍ତି। ଏ ଗରମରେ 42-43 ଡିଗ୍ରୀ ସେଲସିୟସରେ ତଥାପି ଆଜି ଯେହେତୁ ହଜବେଣ୍ଡଙ୍କର ବାର୍ଥଡେ ଥିଲା, ଜନ୍ମଦିନ ଥିଲା ଆଉ ତାଙ୍କର ମଣ୍ଡା ପିଠା ଏକଦମ ପ୍ରିୟ ପିଠା, ସେଥିପାଇଁ ମୁଁ କରିଥିଲି। ଆଗରୁ ତ ଆମ ଜନ୍ମଦିନ ମାନଙ୍କରେ ଚକୁଳି ପିଠା, ମଟର ତରକାରୀ, କ୍ଷୀରି ଏସବୁ ହେଉଥିଲା। କିନ୍ତୁ ଆଜିକାଲି ବି ସେସବୁ ହେଉଛି, କିନ୍ତୁ ମଣ୍ଡା ପିଠାଟା ଯେହେତୁ ପ୍ରିୟ ପିଠା ଆଉ ୟାଠୁ ଭଳି ଭଲ ଗିଫ୍ଟ ଆଉ କ'ଣ ହେଇପାରେ? ତେଣୁ ମଣ୍ଡା ପିଠା ଯେତେ ଗରମ ହେଉ ପଛେ ମଣ୍ଡା ପିଠା କରିବି ବୋଲିକା ଭାବିଥିଲି ଏବଂ କଲି ମଧ୍ୟ। ପିଠା ସବୁ ଗଢ଼ି ସାରିଲା ପରେ ଇଡ଼ଲି ଛାଞ୍ଚରେ ପାଣି ଦେଇ ପିଠାକୁ 15 ମିନିଟ୍ ପାଇଁ ସିଝାଇବା ପାଇଁ ଛାଡ଼ି ଦେଇଥିଲି। ଆଉ ପିଠା ଭଲ ଭାବରେ ସିଝି ଯାଇଥିଲା। ବହୁତ ସ୍ମୁଥ୍, ବହୁତ ନରମ ହେଇଥିଲା। ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ରେସିପିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି 24 ଏପ୍ରିଲ କୋଟି କୋଟି ଭାରତୀୟଙ୍କ ହୃଦୟରେ ସ୍ଥାନ ପାଇଥିବା କ୍ରିକେଟ ଲିଜେଣ୍ଡ ଶ୍ରୀ ସଚିନ ତେନ୍ଦୁଲକର ମଧ୍ୟ ଜନ୍ମଦିନ। ଆସନ୍ତୁ ସମସ୍ତେ ମିଶି ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରିବା। ରହିଲି, ଜୟ ଜଗନ୍ନାଥ।